ଦି ଭାଇଙ୍କ ଭିତରେ ଝଗଡ଼ା ଲାଗିଛି, ବାପାଙ୍କ ପେନସନ ପଇସାକୁ ନବ କିଏ? ବିଚାର ହେଲା, ବଡ ପୁଅ ନବ ଅଧା, ସାନ ପୁଅ ନବ ଅଧା। ହେଲେ ବାପା ରହିବେ କୋଉଠି ଆଉ ଖାଇବେ କଣ? କଥା ହେଲା, ବାପା 15 ଦିନ ବଡ ପୁଅ ଘରେ ରହିବେ ଆଉ 15 ଦିନ ସାନ ପୁଅ ଘରେ ରହିବେ। କିନ୍ତୁ ଗୋଟେ ଅସୁବିଧା, ଯୋଉ ମାସରେ 31 ଦିନ ପଡିବ, ବାପା ରହିବେ ବଡ କୋଉଠି ଆଉ ଖାଇବେ କଣ? ଶେଷରେ ନିଷ୍ପତ୍ତି ନିଆ ହେଇଗଲା, ଯୋଉ ମାସରେ 31 ଦିନ ପଡିବ, ବାପା ସେଦିନ ସଂକ୍ରାନ୍ତି ଉପବାସ କରିବେ। ବାପା ସେଦିନ ସଂକ୍ରାନ୍ତି ଉପବାସ କରିବେ। ନା ରହିବେ ବଡ ପୁଅ ଘରେ, ନା ଖାଇବେ ବଡ ପୁଅ ଘରେ, ନା ରହିବେ ସାନ ପୁଅ ଘରେ, ନା ଖାଇବେ ସାନ ପୁଅ ଘରେ। ପୁଅମାନଙ୍କର ଏଭଳି ବ୍ୟବହାର ଆଉ କଥାବାର୍ତ୍ତାରେ ବାପାର ଆଖିରେ ଲୁହ ଛଳଛଳ ହେଇଯାଉଥିଲା। ବାପାର ଆଖିର ଲୁହର କାରଣ ପଚାରିବା ପାଇଁ ନା ଥିଲା ପୁଅମାନଙ୍କ ପାଖରେ ସମୟ, ନା ଥିଲା ଆଗ୍ରହ। ବାପା କାନ୍ଦି କାନ୍ଦି ମନେ ମନେ ଭାବୁଥିଲେ, ବାରେ ପୁଅମାନେ, ତମରି ମାନଙ୍କୁ ମଣିଷ କରିବା ପାଇଁ ମୁଁ କେତେ ଜବର ଟାଇମ କଟିଛି। ତମରି ମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଯେ କେତେ ଦିନ ଦିନ ରାତି ଏକ କରିଦେଇଛି। ତମରି ମାନଙ୍କୁ ଭଲରେ ମୁଠାଇ ଖାଇବାକୁ ଦବା ପାଇଁ ମୁଁ ନିଜେ ପଖାଳ କଂସାକୁ ଆପଣେଇ ନେଇଥିଲି। ଦି ମୁଠା ପଖାଳ ଖାଇ ରହିଯାଉଥିଲି, ତମରି ମାନଙ୍କୁ ପେଟ ପୁରା ଖାଇବାକୁ ଦେଇଥିଲି। କିନ୍ତୁ ଆଜି ତୁମେ କଣ କଲ? ତୁମେ ଦୁଇ ଭାଇ ନିଷ୍ପତ୍ତି ନେଇଗଲ ଯେ ମାସରେ ଯୋଉ ମାସ 31 ଦିନ ପଡିବ, ସେ ମାସ ମୁଁ ସଂକ୍ରାନ୍ତି ଉପବାସ କରିବି। ବାପା ଏଇ କଥାକୁ ଚିନ୍ତା କରିକିନା ଗୋଡ କାଢିଲେ ବାହାରକୁ, ସିଧା ଚାଲିଲେ ଅନାଥ ଆଶ୍ରମ ଆଡକୁ। ବାପା ପାଉଥିବା ମାସକୁ ପେନସନ ପଇସା ସେ ଅନାଥ ପିଲାଙ୍କ କାମରେ ଲଗେଇବେ ଆଉ ତାଙ୍କର ସରି ଆସୁଥିବା ବାକି ଜୀବନକୁ ସେ ଅନାଥ ପିଲାମାନଙ୍କ ସହିତ ବିତେଇ ଦେବେ। ମୋ ହିସାବରେ ବୁଢ ବାପାଟି ଯାହା ନିଷ୍ପତ୍ତି ନେଲେ, ସେ ଠିକ ନେଇଛନ୍ତି। ଏଭଳି ମାନେ ଦୟାବାନ ବାପାଙ୍କୁ ଦୟା ଦେଖାଉଥିବା ପିଲାମାନଙ୍କଠୁ ଦୂରେଇ ଯାଇକିନା ସେ ଠିକ କରିଛନ୍ତି। ତ ଆପଣମାନେ ବି ଭାବନ୍ତୁ, ବାପା ଜଣକ ଅନାଥ ଆଶ୍ରମ ନିଜେ ଯାଇ ଠିକ କଲେ କି ଭୁଲ କଲେ? ଆଉ ଗୋଟେ କଥା ମୁଁ କହିବି ଯେ ବାପା ମା ହଉଛନ୍ତି ଆମର ଚଳନ୍ତି ଠାକୁର। ଆପଣମାନେ ତାକୁ ହତାଦର କରନ୍ତୁନି। ଆପଣମାନେ ମୋ ସର୍ଟ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରୁଛନ୍ତି। ଆପଣମାନଙ୍କୁ ହୃଦୟରୁ thank you. ଆଉ ଆପଣମାନେ ଯେମିତି ମୋ ସର୍ଟ ଭିଡ଼ିଓକୁ ଭଲ ପାଇବା ଦଉଛନ୍ତି, ମୋ ଲଙ୍ଗ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଷ୍ଟୋରି ନେଇ ଆସିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରିଦେବେ। Bye. Bye. Bye, Jay Jagannath. Bye, Jagannath.